ए लेटर टू गॉड क्लास 10th इंग्लिश रो क्वेश्चन आंसर आज आम डिस्कस करवा। क्वेश्चन नंबर 1 व्हेयर डिड लेंचो लिव माने लेंचो कोठी रहउतला। आंसर लेंचो लिव्ड इन ए हाउस लोकेटेड ऑन द क्रेस्ट ऑफ ए लो हिल ओवरलुकिंग द रिवर एंड हिज फील्ड ऑफ कॉर्न्स। नेक्स्ट क्वेश्चन नंबर 2 व्हाट डिड लेंचो होप फॉर लेंचो प्रकृत रे आशा से कोन रखितिला। लेंचो होप फॉर ए डाउनपोर और एटलिस्ट ए गुड शोर ऑफ रेन बा वर्षा से आशा करतिला फॉर हिज फील्ड्स ऑफ कॉर्न। क्वेश्चन नंबर 3 व्हाट डिड ही से अबाउट द रेन ड्रॉप्स से रेन ड्रॉप्स अबाउट रे कोन कहितिला लेंचो। He said that the raindrops were like new coins. The big raindrops were 10 cent pieces, and the little raindrops were 5 cent pieces. Question number 4. How did the rain change? ବର୍ଷାଟା କିପରି ବଦଳିଗଲା? The rain changed when suddenly a strong wind began to blow, and along with the rain, very large hailstones began to fall. ବର୍ଷା ହେଉଥିଲା ସାଙ୍ଗେ ସାଙ୍ଗେ ସଡନଲି ଗୋଟେ ଷ୍ଟ୍ରଙ୍ଗ ୱାଇଣ୍ଡ ବହିବାରେ ଲାଗିଲା ଏବଂ ବର୍ଷା ସହିତ ଲାର୍ଜ ହେଲଷ୍ଟୋନ୍ ବଡ଼ ବଡ଼ ସାଇଜ୍ର କୁଆପଥର ସବୁ ପଡ଼ିବାରେ ଲାଗିଲା। ଓକେ ନେକ୍ସଟ ନମ୍ବର 5 ହ୍ୱାଟ୍ ହ୍ୟାପେନ୍ ଟୁ ଲେଞ୍ଚୋସ୍ କର୍ଣ୍ଣଫିଲ୍ଡ ଲେଞ୍ଚୋର କର୍ଣ୍ଣଫିଲ୍ଡ ସହ କ'ଣ ହେଲା। ଲେଞ୍ଚୋସ୍ କର୍ଣ୍ଣଫିଲ୍ଡ ୱାଜ୍ କଭର୍ଡ ୱିଥ୍ ହେଲଷ୍ଟୋନ୍ସ ବରଫବାରୀ ଯୋଗୁଁ କୁଆପଥର ମାଡ଼ ଯୋଗୁଁ ସବୁଆଡ଼େ ତାର ଯେଉଁ ଫିଲ୍ଡ ଥିଲା ସେଟା ପୁରା ହେଲଷ୍ଟୋନ୍ରେ କଭର ହୋଇଗଲା। ଆଉ ଦେ ଲୁକ୍ଡ ହ୍ୱାଇଟ୍ ଏଜ୍ ଇଫ୍ କଭର୍ଡ ୱିଥ୍ ସଲ୍ଟ ଏପରି ଲାଗୁଥିଲା ଦେଖିବା ପାଇଁ ଯେ ଲୁଣ ଘୋଡ଼ାଇ ହୋଇଛି ତା ଉପରେ। ନମ୍ବର 6 ହୁ ଡିଡ୍ ଲେଞ୍ଚୋ ହ୍ୟାଭ୍ ଫେଥ୍ ଇନ୍ ଲେଞ୍ଚୋର କାହା ଉପରେ ଦୃଢ଼ ବିଶ୍ୱାସ ଥିଲା। ଲେଞ୍ଚୋ ହ୍ୟାଡ୍ ଫେଥ୍ ଇନ୍ ଅଲ୍ ମାଇଟି ଗଡ୍ ଲେଞ୍ଚୋର ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। ଦୋଜ୍ ଆଇଜ୍ ସି ଏଭ୍ରିଥିଙ୍ଗ ଯାହା ଆଖି କି ସବୁ ଜିନିଷ ଦେଖିପାରୁଛି ସେ ଇଭେନ୍ ହ୍ୱାଟ୍ ଇଜ୍ ଡିପ୍ ଇନ୍ ସ୍ୱାନ୍ସ କନସାଇଜ୍। ନମ୍ବର 7 ହୁ ଡିଡ୍ ହି ରାଇଟ୍ ଏ ଲେଟର୍ ଟୁ he wrote a letter to God. Number 8 who read the letter letterଟା କିଏ ପଢ଼ିଲା। answer the postmaster read the letterଟା postmaster ପଢ଼ିଲା। Number 9 what did the postmaster do postmaster ଟି letter ପଢ଼ିବା ପରେ କ'ଣ କଲା। he asked for money from his employees କିଛି employees ମାନଙ୍କ ଠାରୁ ପଇସା ଆଣିଲା। he himself gave a part of his salary ତା ସାଲାରୀର କିଛି ପାର୍ଟ ମଧ୍ୟ ଦେଲା। also asked several friends କିଛିଟା ସାଙ୍ଗଙ୍କ ମଧ୍ୟକୁ ବି ସେ ପଚାରିଲା to give something for an act of charity. Thus he collected a little more than half of 100 pesos, put it in an envelope addressed to Lencho, and with a letter containing a single word God as a signature. ସେ କିଛିଟା ପଇସା ଜମା କଲା ଓ ତାକୁ ଲେଞ୍ଚୋ ପାଖକୁ ପଠାଇଲା ଆଉ ସେଥିରେ ଖାଲି ଗୋଟେ ୱାର୍ଡ ଲେଖା ହେଇଥିଲା ସିଗ୍ନେଚର ଭାବରେ ସେଟା ହେଲା ଗଡ୍। ନମ୍ବର 10 Was Lencho surprised to find a letter for him with money in it? ଲେଞ୍ଚୋ ଯେଉଁ ଲେଟରଟା ପାଇଲା ସେଥିରେ କ'ଣ ପ୍ରକୃତରେ ମନି ଥିଲା କି ବା ଟଙ୍କା ଥିଲା କି। No, he was not surprised in the least ମାନେ ସେ ସରପ୍ରାଇଜ୍ ହେଲା ନା ନାହିଁ ସରପ୍ରାଇଜ୍ ହେଲାନି କାହିଁକି ନା ତାର ଭଗବାନ ଉପରେ ଦୃଢ଼ ବିଶ୍ୱାସ ଥିଲା ଯେ ଭଗବାନ ତା କଥା ଶୁଣିବେ ତା କଣ୍ଡିସନ୍ ଦେଖିବେ ଓ ତାକୁ ଟଙ୍କା ପଠାଇବେ। ନମ୍ବର 11 What was Lencho's reaction on getting the letter? ଲେଞ୍ଚୋର ରିଆକ୍ସନ୍ କ'ଣ ଥିଲା ସେ ଲେଟରଟିକୁ ଓପନ୍ କରିବା ପରେ ଦେଖିବା ପରେ। On getting the letter, Lencho showed no surprise. Lencho showed no surprise. ମାନେ ଲେଞ୍ଚୋ ଟିକେ ବି ସରପ୍ରାଇଜ୍ ହେଲା ନାହିଁ। He was confident that God would respond to his request, but when he opened the envelope, he counted the money in it. He became angry. ସେ ଯେତେବେଳେ ଟଙ୍କାଟା ଗଣିଲା ସେ angry ହୋଇଗଲା। He felt that ସେ ଅନୁଭବ କଲା ଯେ God could not have made mistake. ଭଗବାନଙ୍କର କୌଣସି ବି ମିଷ୍ଟେକ୍ ହୋଇ ନଥାଇପାରେ। ପ୍ରକୃତିରେ ମିଷ୍ଟେକ୍ କ'ଣ nor could he have denied him what he had request ମାନେ ସେ ଏଇଠି କହୁଛି ଯେ ଭଗବାନଙ୍କଠୁ ତ କିଛି ମିଷ୍ଟେକ୍ ହୋଇନଥିବ ହୁଏତ ଏମ୍ପ୍ଲୟିଜ୍ ମାନେ ହିଁ କିଛି ଟଙ୍କା ପଇସା ଚୋରି କରି ନେଇଯାଇଥିବେ। ତ ଇଏ ଥିଲା ଆମ କ୍ଲାସ୍ 10ର କ୍ୱେଶ୍ଚନ୍ ଆନ୍ସର୍ ସେକେଣ୍ଡ ଚାପ୍ଟର ଯେଉଁଟାକି ହେଉଛି ଏ ଲେଟର୍ ଟୁ ଗଡ୍। ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ଫର୍ ମୋର୍ ଭିଡ଼ିଓସ୍। ଥ୍ୟାଙ୍କ ୟୁ।